ଟି-20 ମ୍ୟାଚ୍ ପ୍ରସାରଣ କରିବ ଦୂରଦର୍ଶନ। ଅଗଷ୍ଟ 2023ରେ ଭାରତୀୟ କ୍ରିକେଟ୍ ଦଳର ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦୂରଦର୍ଶନର ସମସ୍ତ ପ୍ଲାଟଫର୍ମ ପାଇଁ ଲିନିୟର ଟେଲିଭିଜନ ଅଧିକାର ଥିଲା। ଇଂରାଜୀ ଏବଂ ହିନ୍ଦୀରେ ଭାଷଣ ବ୍ୟତୀତ ଏହି ଧାରାବାହିକରେ ଖେଳାଯାଇଥିବା ସୀମିତ ଓଭର ମ୍ୟାଚ୍ଗୁଡ଼ିକର ଫିଡ୍ ଭୋଜପୁରୀ, ତାମିଲ, ତେଲୁଗୁ, ବଙ୍ଗଳା, କନ୍ନଡ଼ ଭଳି ଆଞ୍ଚଳିକ ଭାଷାରେ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ ଦୂରଦର୍ଶନ ନେଟୱାର୍କର ବିଭିନ୍ନ ଆଞ୍ଚଳିକ ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ଦୂରଦର୍ଶନ ଡିଡି ସ୍ପୋର୍ଟସରେ ସେମାନଙ୍କର ବିଷୟବସ୍ତୁ ପ୍ରଦର୍ଶନ କରିବା ପାଇଁ NBA ଏବଂ PGTA ପରି ଅଗ୍ରଣୀ ବିଶ୍ୱ କ୍ରୀଡ଼ା ସଂସ୍ଥା ସହିତ ବୁଝାମଣାରେ ପହଞ୍ଚିଛି। NBAର ଲୋକପ୍ରିୟ ଇ-ସ୍ପୋର୍ଟସ property NBA 2K league match DD sports ଚ୍ୟାନେଲରେ ପ୍ରସାରିତ ହେଉଛି। ୱେଷ୍ଟଇଣ୍ଡିଜ୍ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ହେଉଥିବା ଟି-20 ବିଶ୍ୱକପ୍ ଜୁନ୍ 2ରୁ 29 ଜୁନ୍ ମଧ୍ୟରେ ଆରମ୍ଭ କରି ଦୂରଦର୍ଶନ ନେଟୱାର୍କ ଏହାର ଡିଡି ଫ୍ରି ଡିସ୍ ପ୍ଲାଟଫର୍ମରେ ପ୍ରସାରଣ। ଭାରତୀରେ ସାର୍ବଜନୀନ ବ୍ରଡକାଷ୍ଟ ଭାବରେ ମିଡିଆ ପ୍ରିଣ୍ଟ ଡିଜିଟାଲ ଇଲେକ୍ଟ୍ରୋନିକ୍ସକୁ ଆମର ଆଗାମୀ ଯାତ୍ରାର ମୂଲ୍ୟବାନ ଅଂଶୀଦାର ଭାବରେ ବିବେଚନା କରାଯାଏ। ଜୁନ୍ 2 ତାରିଖରୁ ୱେଷ୍ଟଇଣ୍ଡିଜ୍ ଓ ଆମେରିକାରେ ଆୟୋଜିତ ହେଉଥିବା ଟି-20 ବିଶ୍ୱକପକୁ ଡିଡି ଫ୍ରି ଡିସ୍ ପ୍ଲାଟଫର୍ମରେ ପ୍ରସାରଣ କରାଯିବ ବୋଲି ପ୍ରସାର ଭାରତୀ ଘୋଷଣା କରିଛି। ଦୂରଦର୍ଶନ ଟି-20 ବିଶ୍ୱକପର high profile coverage follow up କରିବ ଏବଂ ଅନେକ ପ୍ରମୁଖ ଆନ୍ତର୍ଜାତିକ କ୍ରୀଡ଼ା ଇଭେଣ୍ଟର ପ୍ରସାରଣ କରିବ।